ଓଡ଼ିଶାରେ ରହିବି, ଓଡ଼ିଆରେ ଗାଇବି, ହେଲେ ଜଗନ୍ନାଥଙ୍କ ଭଜନ ଗାଇବିନି, ଏମିତି କହି ଅଭଦ୍ରାମୀର ସବୁ ସୀମା ଟପିଗଲେ ହ୍ୟୁମାନ୍। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଏ ବକ୍ତବ୍ୟ ଆଜି କୋଟି କୋଟି ଓଡ଼ିଆଙ୍କୁ ମର୍ମାହତ କରିଛି। ଓଡ଼ିଶାରେ ରହି ଓଡ଼ିଆଙ୍କର ଖାଇ ଓଡ଼ିଆ ଗୀତ ଗାଇ ନାଁ କମେଇଥିବା ହ୍ୟୁମାନ ସବୁ ଶାଳୀନତା ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ସିଏ ଯେଉଁ ମାଟିରେ ମଣିଷ ହୋଇଛନ୍ତି ସେ ମାଟି ହେଉଛି ଜଗନ୍ନାଥଙ୍କର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ମାଟିରେ ଯିଏ ରୁହେ ସିଏ ତାଙ୍କ ଗୁଣ ଗାଏ, ଏଇଟା ଗୋଟିଏ ସାଧାରଣ ସୌଜନ୍ୟ। ହେଲେ ହ୍ୟୁମାନଙ୍କ ଆଖିରେ ଅହଙ୍କାରର ପରଳ ପଡ଼ିଯାଇଛି, ଯେଉଁଥିପାଇଁ ସେ ମହାପ୍ରଭୁଙ୍କୁ ଅପମାନିତ କରିଛନ୍ତି। ଦିନେ ବିଜେଡି ସୁପ୍ରିମୋଙ୍କ ଗୁଣଗାନ ସଙ୍ଗୀତ ଗାଇ ଭାଇରାଲ ହୋଇଥିବା ହ୍ୟୁମାନଙ୍କ ମୁହଁରେ ଟୋପାଏ ଲାଜସରମ ନାହିଁ ବୋଲି କହିଲେ ଭୁଲ ହେବନି। ଅବଶ୍ୟ ତାଙ୍କୁ ଲାଜ ମାଡ଼ିବ ବା କ'ଣ ପାଇଁ, ସେଇ ତ ପଇସା ପ୍ରେମରେ ବାଇୟା। ସେଠି ମୁଖିଆଙ୍କ ଗୀତ ଗାଇଲେ କି ଗୁଣଗାନ କଲେ ମୁଠା ମୁଠା ଟଙ୍କା ମିଳୁଛି, ଏଠି ସେମିତି କିଛି ମିଳିବାର ଚାନ୍ସ ନାହିଁ ବୋଲି ହୁଏତ ସେ ଭାବିଦେଲେ, ଯେଉଁଥିପାଇଁ ଏଭଳି ମହାପାପ କରିଛନ୍ତି। ତାଙ୍କ ବିରୋଧରେ ମାମଲା ଏବେ ଖାରବେଳ ଥାନାରେ। ଶୁଣନ୍ତୁ ଜଗନ୍ନାଥଙ୍କୁ ନେଇ କି ପାପ କରିଛନ୍ତି ହ୍ୟୁମାନ ସାଗର। ଋଷି ବିଶ୍ୱାମିତ୍ର, ତାଙ୍କ ପତ୍ନୀ ଥିଲେ ଦେବୀ ମେନକା, ତାଙ୍କର ସୁପୁତ୍ରୀ ଥିଲେ ଦେବୀ ଶକୁନ୍ତଳା, ତାଙ୍କୁ ଅପମାନ କରି କଦର୍ଯ୍ୟ କଦାର୍ଥ କରିକି ଯେଉଁ ଗୀତ ଆଇଟମ୍ ଗୀତ କରିଛନ୍ତି, ସେ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର। ଆପଣ ଲକ୍ଷ୍ୟ କରିଥିବେ ସେ ହ୍ୟୁମାନ ସାଗର ଓଡ଼ିଶାର ଯେଉଁ ଜଗନ୍ନାଥ ଜଣାଣ କେବେ ଗାଇଛନ୍ତି, ମହାପ୍ରଭୁଙ୍କର ଜଣାଣ କେବେ ଭକ୍ତି ଭରା ଭଜନଟିଏ କେବେ ଗାଇଛନ୍ତି, କେବେ ଗାଇନାହାନ୍ତି। କିନ୍ତୁ ସେ ଆଇଟମ୍ ସବୁ ଅଶ୍ଳୀଳତା ଭରୁଛନ୍ତି, ଲୋକମାନେ ଏହାକୁ ବୁଝିବା ଦରକାର। ଏଭଳିଆ ଜଣେ ସିଙ୍ଗରକୁ ଓଡ଼ିଶାରେ ପ୍ରମୋଟ କରାଯାଉଛି, ଓଡ଼ିଶାରେ ଲୋକପ୍ରିୟତା ବଢ଼ୁଛି, କିନ୍ତୁ ସେ ସିଙ୍ଗର ଯିଏକି ହ୍ୟୁମାନ ସାଗର ଜଗନ୍ନାଥଙ୍କର ଭଜନ କେବେ ଗୋଟେ ଗାଇନାହାନ୍ତି, କେବେ ଦେବାଦେବୀଙ୍କର ଜଣାଣ କେବେ ଗାଇନାହାନ୍ତି। ଏଇଟା ତାଙ୍କ ପର୍ସନାଲ ମନ୍ତବ୍ୟ, ତାଙ୍କ ପର୍ସନାଲ କଥା ହୋଇଥାଇପାରେ, କିନ୍ତୁ ତା ମାନେ ନୁହେଁ କି ଓଡ଼ିଶାକୁ ସଂସ୍କୃତିକୁ ବଦନାମ କରିବେ। ସିଧାସଳଖ ଯଦି ମୁଁ କହିବି ଯେ ଜାପାନୀ ବାବୁ ଯେ ତାଙ୍କ ସହିତ ମୁଁ ଦୀର୍ଘ ବର୍ଷ ଧରି କାମ କରୁଛି, ଆମେ ଦୁଇ ଭାଇ କରି କାମ କରୁ, ତ ହ୍ୟୁମାନ ସାଗର ଯିଏ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ, ତାଙ୍କୁ ଆମେ ଗୋଟେ ଆମର ଗୋଟେ ମତ ମୋର ଗୋଟେ ଫାଷ୍ଟ ପ୍ରକାଶ ପାଇଥିଲା ଯେ ସେ ଓଡ଼ିଶାରେ ରହିକରି ଜଗନ୍ନାଥ ଭଜନ ବା ଜଗନ୍ନାଥଙ୍କର ଜଣାଣ କାହିଁକି ଗାଉନାହାନ୍ତି, ତ ଏଇ ପ୍ରତିବାଦଟା ହେଲା ପରେ ମୋ ଫୋନ୍କୁ ତାଙ୍କର ସହଯୋଗୀ ଯିଏ ଫୋନ୍ କରିଥିଲେ, ତ ଫୋନ୍ କରିକି ଗାଳି ଗୁଲଜ ଜାପାନୀ ଭାଇଙ୍କୁ କଟକ ଆଇଲେ ମାରିଦେବାର ଧମକ ଦେଇଥିଲେ, ତ ତେଣୁକରି ଆମେ ସିଧାସଳଖ ଏଇ ଥାନାକୁ ଆସିଛୁ ଅଭିଯୋଗ କରିବାକୁ। ତ ଜଗନ୍ନାଥ ଭଜନ ଗାଇବା ବା ଜଗନ୍ନାଥଙ୍କର ଜଣାଣ ଗାଇବାରେ ଯଦି ମାରି ଦିଆଯିବାକୁ ଧମକ ଦିଆଯାଏ, ତାହେଲେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ କି ଓଡ଼ିଶାବାସୀ ଏହାର ବିଚାର କରିବେ, ଏବଂ ଆମେ ଆମର ଅଭିଯୋଗଟି ଥାନାରେ ଦେଉଛୁ। ଛୋଟିଆ ଲଢ଼େଇଟିଏ କରିଛି, ଦୁଇ ପାଦ ଆଗକୁ ଯାଇଛି, କାଳିଆ ପାଇଁ ବାହାରିଛି, ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ବାହାରିନି, ମୋର ପରିବାର ସ୍ୱାର୍ଥରେ ବାହାରିନି, ମୋର ଆରାଧ୍ୟ ଦେବତା 4.5 କୋଟିଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ପାଇଁ ଯେଉଁ ଛୋଟିଆ ଲଢ଼େଇଟିଏ, କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି, ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି। ଗୀତଟିଏ ଗାଇଲେ କାହାର କିଛି ଅସୁବିଧା ହୋଇଯାଏନି, ଆମେ ଗୋଟେ କଳାକାର, ଆମେ ସମସ୍ତଙ୍କ ଗୀତ ଗାଇପାରିବା, ଗୀତ କରି ମଧ୍ୟ ପାରିବା। ମୁଁ ବି ଆଜି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କହୁଛି, ମୋତେ ଯଦି ଜଣେ ଆଣିକରି ଆଉ କେଉଁ ଧର୍ମର ମଧ୍ୟ ଗୀତ ଦେବ କରିବା ପାଇଁ, ସ୍ୱର କରିବା ପାଇଁ, ମୁଁ ମଧ୍ୟ କରିବି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଜଗନ୍ନାଥ ଭଜନ ଗାଇ ଗୋଟେ ଅନୁରୋଧ, ବ୍ୟକ୍ତିଗତ ସ୍ୱାର୍ଥ ତାଙ୍କର ହୋଇଥାଇପାରେ, କିନ୍ତୁ ବହୁତ କଳାକାରମାନେ, ବହୁତ ପ୍ରଡ୍ୟୁସରମାନେ ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ମୁହଁରୁ ଆମେ ଗୋଟେ ଶୁଣିବୁ, ଭଜନ ଶୁଣିବୁ, ପୁରୀ ରଥଯାତ୍ରା ଟାଇମ୍ ଆସିଲାଣି, ଅନେକ ଲୋକ କହୁଛନ୍ତି ଆମର ପରିବାର ସେଉଠୁ ମେଣ୍ଟୁଛି, ଆମେ ଗୋଟେ ଗୀତ କଲେ, ଭଜନଟେ କଲେ ଦୁଇ ପଇସା ପାଇବୁ, ଆମ ଘର ଚଳିବ। ହ୍ୟୁମାନ ସାଗରକୁ ସମସ୍ତେ ଓଡ଼ିଶାରେ ଯେହେତୁ ଜଣେ ଭଲ ସିଙ୍ଗର, ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗର, ଯେତେବେଳେ ସିଏ ଗୀତ ଗାଉନାହାନ୍ତି ଆମେ ଏହାର ପ୍ରତିବାଦ କରୁଛୁ। ସାଗର ସଙ୍ଗମ ଟ୍ରୁପ୍ର ଓନର୍ ଯେଉଁ ଟ୍ରୁପ୍ରେ କି ହ୍ୟୁମାନ ସାର ଗୀତ ଗାଉଛନ୍ତି, ବବୁଲୁ ବୋଲି ମୋର ବନ୍ଧୁ ତପୁନ ନାୟକଙ୍କ ଫୋନ୍କୁ ଫୋନ୍ କଲେ, ଆମେ 4 ନମ୍ବର୍ରେ ଥିଲୁ, ଫୋନ୍ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ, ଆଉ ତାକୁ ଜୀବନରୁ ମଧ୍ୟ ମାରିଦେବୁ, ଆଉ ନିଜସ୍ୱ ଭାରସାମ ହରାଇ ମୁଁ କାଲି ଘରେ ଥିଲି, ଆଜି ଦମ୍ଭବଳ ନେଇକରି ଆସିଛି। ମୋର କେବଳ ଏ ଲଢ଼େଇ କାଳିଆ ପାଇଁ, ପ୍ରଭୁ ଜଗନ୍ନାଥ ପାଇଁ।